ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 28 ତାରିଖ, ଶନିବାର। ଆଜି ସକାଳର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଖବର ମୋ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପ୍ରଥମେ ପାଇପାରିବେ। ତେଣୁ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ଆଉ ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ପାଇଁ ଲାଗିବ ପ୍ରତିବନ୍ଧକ। ଦିଲ୍ଲୀ ସରକାର ଏହି ଯାନଗୁଡ଼ିକ ଉପରେ କଟକଣା ଲଗାଇବା ପାଇଁ ଏକ ନୂଆ ଉପାୟ ବାହାର କରିଛି। ଏଥର ପୁରୁଣା ଗାଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ଦେବା ପାଇଁ ମନା କରିଛି ଦିଲ୍ଲୀ ସରକାର। ଏବେ କୌଣସି ରାଜ୍ୟର ପୁରୁଣା ଯାନ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ପାଇବ ନାହିଁ। ଜୁଲାଇ 1ରୁ ଏହି ନିୟମ ଲାଗୁ ହେବ। ଦିଲ୍ଲୀ ପରିବହନ ବିଭାଗ ପେଟ୍ରୋଲ ପମ୍ପରେ ଏଣ୍ଡ ଅଫ୍ ଲାଇଫ୍ ଯାନରେ ଇନ୍ଧନ ଭର୍ତ୍ତି କରିବା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବ। ଜାତୀୟ ରାଜଧାନୀରେ ଯାନବାହନ ଦ୍ୱାରା ହେଉଥିବା ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଆୟୋଗ ଫର୍ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ଦ୍ୱାରା ଏପରି ପଦକ୍ଷେପ ନିଆଯାଇଛି। ଏହି ଯୋଜନା ଅଧୀନରେ ସର୍ଭିଲାନ୍ସ ସିଷ୍ଟମ ମାଧ୍ୟମରେ ପୁରୁଣା ଯାନଗୁଡ଼ିକୁ ଚିହ୍ନଟ କରାଯିବ। ଏହା ସହିତ ଦିଲ୍ଲୀରେ ଏହି ଅଭିଯାନ ଆରମ୍ଭ କରିବା ପରେ ଏହାକୁ ଧୀରେ ଧୀରେ ଏନ୍ସିଆର୍ର ଅନ୍ୟ ଅଂଶକୁ ମଧ୍ୟ ବିସ୍ତାର କରାଯିବ। ତଥାପି ଦିଲ୍ଲୀ ସରକାରଙ୍କ ଏହି ପଦକ୍ଷେପ ମଧ୍ୟ ବିରୋଧର ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡର ଟିମ୍ ଆସନ୍ତା ମାସରେ ଜିମ୍ବାୱେ ଏବଂ ସାଉଥ ଆଫ୍ରିକା ସହ ଟ୍ରାଇ ସିରିଜରେ ଭାଗ ନେବ। ବର୍ତ୍ତମାନ ଏଥିପାଇଁ ନ୍ୟୁଜିଲାଣ୍ଡ ନିଜର ଟି-20 ସ୍କ୍ୱାଡର ଘୋଷଣା କରିଛି, ଯେଉଁଥିରେ ଅଧିନାୟକତ୍ୱର ଦାୟିତ୍ୱ ନେଇଛନ୍ତି ମିଚେଲ ସେଣ୍ଟନର। ଟିମ୍ରେ ଆଡମ ମିଲ୍ନେ ଏବଂ ବେଭନ ଜେକୋବସ୍ ଭଳି ଖେଳାଳି ଟିମ୍କୁ ଫେରୁଛନ୍ତି। ସ୍କ୍ୱାଡରେ ସମୁଦାୟ 15 ଜଣ ଖେଳାଳିଙ୍କୁ ସୁଯୋଗ ମିଳିଛି। ଟ୍ରାଇ ସିରିଜରେ ହିଁ କିୱି ଟିମ୍ ଟି-20 ୱାର୍ଲଡ କପ୍ 2026 ପାଇଁ ପ୍ରସ୍ତୁତି ଆରମ୍ଭ କରିବ ଏବଂ ଏଥିପାଇଁ ସଠିକ୍ ଟିମ୍ର ସଂଶୋଧନ କରିବାକୁ ପ୍ରୟାସ କରିଛନ୍ତି। ଏହି ସିରିଜରେ ନ୍ୟୁଜିଲାଣ୍ଡର ଟିମ୍ ନିଜର ପ୍ରଥମ ମୁକାବିଲା 16 ଜୁଲାଇରେ ସାଉଥ ଆଫ୍ରିକା ବିପକ୍ଷରେ ଖେଳିବ। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଲାଣି। ଏବେ ଜାମ୍ମୁ କାଶ୍ମୀର ନାଁ ଶୁଣିଲେ ଲୋକଙ୍କ ମନରେ ପ୍ରଥମ ଘଟଣା ଆସୁଛି ପହଲଗାମ ଆତଙ୍କୀ ଆକ୍ରମଣ। ଆଉ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ହେଉଛି ପ୍ରଥମ ଅମରନାଥ ଯାତ୍ରା। ତେଣୁ ଅମରନାଥ ଯାତ୍ରାରେ ଯାଉଥିବା ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ନ୍ୟାସନାଲ କାଉନସିଲ୍ ଅଫ୍ ଆପ୍ଲାଇଡ୍ ଇକୋନୋମିକ୍ ରିସର୍ଚ୍ଚର ଏକ ସାମ୍ପ୍ରତିକ ଅଧ୍ୟୟନ ଅନୁଯାୟୀ, ଯଦି ଭାରତ କେତେକ ପ୍ରମୁଖ ସମସ୍ୟାକୁ ଦୂର କରିପାରେ, ତେବେ 2030 ସୁଦ୍ଧା ଦେଶରେ ପ୍ରାୟ 35 କୋଟି ନୂଆ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ଏହି ନିଯୁକ୍ତି ମୁଖ୍ୟତଃ ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଘରୋଇ ସେୟାର ବଜାରରେ ଦମଦାର ପ୍ରଦର୍ଶନ ଯୋଗୁଁ ଭାରତୀୟ ରୁପି ଆମେରିକୀୟ ଡଲାର ବିପକ୍ଷରେ ଲଗାତାର ଦ୍ୱିତୀୟ ଦିନ ମଜବୁତ ହୋଇଛି। ଆଜି ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ 229.22 ପଏଣ୍ଟ ବୃଦ୍ଧି ପାଇ 83,985.9 ପଏଣ୍ଟରେ ପହଞ୍ଚିଛି, ଯେତେବେଳେ ନିଫ୍ଟି 73.5 ପଏଣ୍ଟ ବୃଦ୍ଧି ସହ 25,622.50 ପଏଣ୍ଟରେ ରହିଛି। ଏହି ବୃଦ୍ଧି ଯୋଗୁଁ ରୁପିର ମୂଲ୍ୟରେ ମଜବୁତ ଦେଖାଦେଇଛି। ବଜାରରେ ଏହି ଉଛାଳ ରୁପିକୁ ଡଲାର ବିପକ୍ଷରେ ଏକ ଶକ୍ତିଶାଳୀ ସ୍ଥିତି ପ୍ରଦାନ କରିଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଦେଶୀୟ ସେୟାର ବଜାରରେ ନିବେଶକଙ୍କ ଆସ୍ଥା ଏବଂ ଅର୍ଥନୈତିକ ସ୍ଥିରତା ଯୋଗୁଁ ରୁପି ଏହି ସଫଳତା ହାସଲ କରିଛି। ଏହା ଭାରତୀୟ ଅର୍ଥନୀତି ପାଇଁ ଏକ ସକାରାତ୍ମକ ସଂକେତ ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାର ଦେଶର ଯୁବଶକ୍ତିଙ୍କୁ ଆହୁରି ସଶକ୍ତ କରିବା ଓ ସେମାନଙ୍କୁ ସରକାରୀ ଯୋଜନା ଏବଂ ସୁବିଧାରେ ସହଜ ପ୍ରବେଶ ଯୋଗାଇବା ପାଇଁ ଏକ ନୂତନ ଓ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଇ ଭାରତ ପୋର୍ଟାଲ, ଯାହା ଯୁବକମାନଙ୍କୁ କେନ୍ଦ୍ରୀୟ ସରକାରଙ୍କ ବିଭିନ୍ନ ଯୋଜନା, ଶିକ୍ଷା, ରୋଜଗାର ଓ କ୍ୟାରିୟର ମାର୍ଗଦର୍ଶନ ସମ୍ବନ୍ଧୀୟ ସେବା ଯୋଗାଇବା ପାଇଁ ଏକ ଡିଜିଟାଲ ମଞ୍ଚ ଭାବେ କାର୍ଯ୍ୟ କରୁଛି, ଏବେ ହ୍ୱାଟ୍ସଆପ୍ ଚାଟବଟ୍ ସହିତ ସଂଯୋଗ ହୋଇଛି। ଏହି ନୂଆ ସେବା ମାଧ୍ୟମରେ ଯୁବକମାନେ କେବଳ ହ୍ୱାଟ୍ସଆପ୍ରେ ହି ଲେଖି ପଠାଇ ଏହି ସମସ୍ତ ସୁବିଧାକୁ ସହଜରେ ଉପଲବ୍ଧ କରିପାରିବେ। ପରବର୍ତ୍ତୀ ଖବର, ଶିକ୍ଷାବର୍ଷରେ ବି ଏଡ଼୍, ବି ଏଚ୍ ଏଡ଼୍ ଓ ଏମ୍ ଏଡ଼୍ ବିଷୟରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ନୂଆ ତାରିଖ ଘୋଷଣା ହେବ। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଏସ୍ଏସ୍ବି ପକ୍ଷରୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ବିଶେଷଜ୍ଞ କମିଟି ଦ୍ୱାରା ପ୍ରଶ୍ନପତ୍ର ଯାଞ୍ଚ କରାଯାଉଛି। ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ଘୋଷଣା ହେବା ପରେ ସାମସ୍ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ସୋମବାର 30 ତାରିଖ ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସନ୍ତା ସୋମବାର ଦିନ 10:30 ସମୟରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଆଜି ଦିନ 12ଟାରୁ ପଞ୍ଜୀକରଣ ଜାରି। ଆଜି 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପଞ୍ଜୀକରଣ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ janashunani.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବଜାତ ଶିଶୁଙ୍କ ମାଆମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ପୂର୍ବରୁ ଶିଶୁର ଜନ୍ମ ପ୍ରମାଣପତ୍ର ଜାରି କରିବାକୁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ସେ ଗୁରୁତ୍ୱାରୋପ କହିଛନ୍ତି ଯେ ବିଶେଷ କରି ସେହି ହସ୍ପିଟାଲଗୁଡ଼ିକ ଯେଉଁଠାରେ ଦେଶର 50%ରୁ ଅଧିକ ଆନୁଷ୍ଠାନିକ ଜନ୍ମ ହୁଏ। ପ୍ରକୃତରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ରେଜିଷ୍ଟ୍ରାରଙ୍କ ଦ୍ୱାରା ଜାରି କରାଯାଏ। ଏହା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନ 1969ର ଧାରା 12 ଅନୁଯାୟୀ ଜାରି କରାଯାଏ। ଆର୍ ବି ଡି ଆଇନ 1969 2023 ମସିହାରେ ସଂଶୋଧନ କରାଯାଇଥିଲା, ଯାହାପରେ କେନ୍ଦ୍ରର ସରକାରୀ ପୋର୍ଟାଲରେ ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଥିଲା। 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ଉପଲବ୍ଧ ହେବ। ନିବନ୍ଧକ କାର୍ଯ୍ୟାଳୟ କହିଛନ୍ତି ଯେ ନବଜାତ ଶିଶୁର ଜନ୍ମ ପଞ୍ଜୀକରଣ କରିବାର 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ତାଙ୍କ ପରିବାରକୁ ଦିଆଯିବା ଉଚିତ। ସେ କହିଛନ୍ତି ଯେ ଏହି ପ୍ରମାଣପତ୍ର ଇଲେକ୍ଟ୍ରୋନିକ୍ କିମ୍ବା ଅନ୍ୟ କୌଣସି ଫର୍ମାଟରେ ଦିଆଯାଇପାରିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ମୌସୁମୀ ପୂର୍ବାନୁମାନର 8 ଦିନ ପୂର୍ବରୁ କେରଳରେ ପହଞ୍ଚିଥିଲା। ଯେତେବେଳେ ଦିଲ୍ଲୀର ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲେ ମଧ୍ୟ ବର୍ଷା ହୋଇନଥିଲା, ସେହି ସମୟରେ ହିମାଚଳ ପ୍ରଦେଶ କୁଲ୍ଲୁ ଏବଂ ଧର୍ମଶାଳାରେ ମେଘ ଫାଟିବା ଯୋଗୁଁ ତାଣ୍ଡବ ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ 2 ଜଣଙ୍କ ଜୀବନ ଯାଇଛି, 9 ଜଣ ନିଖୋଜ ଅଛନ୍ତି ଏବଂ 2000ରୁ ଅଧିକ ପର୍ଯ୍ୟଟକ ସେଠାରେ ଫସି ରହିଛନ୍ତି। ଏପରି ପରିସ୍ଥିତିରେ ଯଦି ସଠିକ୍ ପାଣିପାଗ ପୂର୍ବାନୁମାନ ପୂର୍ବରୁ ଉପଲବ୍ଧ ହୋଇଥାନ୍ତା, ତେବେ ହୁଏତ ଏତେ କ୍ଷତି ହୋଇନଥାନ୍ତା। ଏବେ ଏହା ମଧ୍ୟ ସମ୍ଭବ ହେବ, କାରଣ ଆଇଆଇଟି ଦିଲ୍ଲୀର ବୈଜ୍ଞାନିକମାନେ ଏକ ନୂତନ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ମଡେଲ ବିକଶିତ କରିଛନ୍ତି, ଯାହା 18 ଦିନ ପୂର୍ବରୁ ମୌସୁମୀର ଆଗମନର ପୂର୍ବାନୁମାନ କରିପାରିବ। ଏହି ପ୍ରଯୁକ୍ତିବିଦ୍ୟା କେବଳ ପୂର୍ବ ପାଣିପାଗ ପୂର୍ବାନୁମାନ ମଡେଲଗୁଡ଼ିକ ଅପେକ୍ଷା ଦ୍ରୁତ ନୁହେଁ, ବରଂ ଅଧିକ ସଠିକ୍ ମଧ୍ୟ। ଏଥିରେ ଟ୍ରାନ୍ସଫର୍ମର ନ୍ୟୁରାଲ ନେଟୱାର୍କ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର, କ୍ରିକେଟକୁ ଅଧିକ ଆକର୍ଷଣୀୟ ଓ ପେସାଦାର କରିବାର ଲକ୍ଷ୍ୟରେ ଆଇସିସି ସମସ୍ତ ଫର୍ମାଟ ପାଇଁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ବାଉଣ୍ଡ୍ରିର ନିକଟରେ ବନି ହପ୍ କ୍ୟାଚ୍ ଉପରେ ବି କଟକଣା ଲାଗୁ କରାଯାଇଛି। ଏହା ସହିତ ପୁରୁଷ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ପାଇଁ ପ୍ରତି ପାଳି ଲାଗି ଗୋଟିଏ ନୂଆ ବଲ୍ ପରିବର୍ତ୍ତେ 35 ଓଭର ପରଠାରୁ ଗୋଟିଏ ବଲ୍ରେ ଖେଳାଯିବ ବୋଲି କୁହାଯାଇଛି। ଧଳା ବଲ୍ ପାଇଁ ଘୋଷିତ ନୂଆ ନିୟମ ଜୁଲାଇ 2ରୁ ଆରମ୍ଭ ହେବ। ଧଳା ବଲ୍ରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ କରିବାର ବର୍ଷକ ପରେ ଏହାକୁ ଟେଷ୍ଟ କ୍ରିକେଟରେ ବି ଲାଗୁ କରାଯାଇଛି। ଟେଷ୍ଟ କ୍ରିକେଟ ପାଇଁ ମଧ୍ୟ ସ୍ଲୋ ଓଭର ରେଟ୍ ନିୟମ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଲଗାତାର ହ୍ରାସ ପାଉଛି ସୁନା ଦର, ଯାହା ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ସହ ଆଣିଛି ଖୁସି ଖବର। ସୁନା ଦର 1 ଲକ୍ଷ ଟଙ୍କା ଅତିକ୍ରମ କରିଥିବା ସହ ଏଯାଏଁ ପ୍ରାୟ 2000 ଟଙ୍କା ଦାମ କମିଛି। ସେଥିପାଇଁ ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମିଲାଣି। କାରଣ ଏବେ ଯେହେତୁ ବାହାଘର ସିଜିନ୍ ଚାଲିଛି, ତେଣୁ ସମସ୍ତେ ସୁନା ଗହଣା କିଣିବାରେ ବ୍ୟସ୍ତ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 98,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 90,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 89,850 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କତା କରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଜୁନ୍ 28 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଯଦି ଆପଣ ପ୍ରତିରକ୍ଷା କ୍ଷେତ୍ରରେ ଏକ ବୈଷୟିକ ଚାକିରି ଖୋଜୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ମହାନ ସୁଯୋଗ। ଆର୍ମଡ ଭେହିକିଲ୍ କର୍ପୋରେସନ୍ ଲିମିଟେଡ୍ ଅଧୀନରେ ଥିବା ଭାରୀଯାନ କାରଖାନା ଜୁନିୟର ଟେକ୍ନିସିଆନ୍ ପଦବୀର 1800ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ଏକ ବର୍ଷର ଚୁକ୍ତିଭିତ୍ତିକ ଆଧାରରେ ହେବ, ଯାହାକୁ କାର୍ଯ୍ୟଦକ୍ଷତା ଆଧାରରେ 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଆବେଦନ ପ୍ରକ୍ରିୟା 28 ଜୁନ୍ 2025ରୁ ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ ofitr.formflix.org website ପରିଦର୍ଶନ କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଏହି ସୁଯୋଗ ବିଶେଷ କରି ସେହି ଯୁବପିଢ଼ିଙ୍କ ପାଇଁ ଉତ୍ତମ, ଯେଉଁମାନେ ବୈଷୟିକ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିବାକୁ ଚାହାନ୍ତି ଏବଂ ପ୍ରତିରକ୍ଷା ଶିଳ୍ପରେ କାମ କରିବାର ସ୍ୱପ୍ନ ଦେଖନ୍ତି। ପରବର୍ତ୍ତୀ ଖବର ହେଲା, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତକୁ ପରାସ୍ତ କରିବା ପରେ ଇଂଲଣ୍ଡ କ୍ରିକେଟ୍ ଦଳ ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛି। ଲିଡ୍ସ ଟେଷ୍ଟରେ ବିଜୟର 2 ଦିନ ପରେ ଇଂଲଣ୍ଡ କ୍ରିକେଟ୍ ବୋର୍ଡ ସିରିଜର ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛି। ଏହି ଦଳରେ ସବୁଠାରୁ ବଡ଼ ଘୋଷଣା ହେଉଛି ଷ୍ଟାର ଫାଷ୍ଟ ବୋଲର ଜୋଫ୍ରା ଆର୍ଚରଙ୍କ ପ୍ରତ୍ୟାବର୍ତ୍ତନ। ଗତ 4ରୁ 5 ବର୍ଷ ଧରି ବିଭିନ୍ନ ଶାରୀରିକ ସମସ୍ୟା ସହିତ ସଂଘର୍ଷ କରୁଥିବା ଷ୍ଟାର ପେସର ଆର୍ଚରଙ୍କୁ ଜୁଲାଇ 2ରୁ ବର୍ମିଂହାମର ଏଜବାଷ୍ଟନରେ ଅନୁଷ୍ଠିତ ହେବାକୁ ଥିବା ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଦଳରେ ସାମିଲ କରାଯାଇଛି। ଆର୍ଚର 4 ବର୍ଷରୁ ଅଧିକ ସମୟ ପରେ ପ୍ରଥମ ଥର ପାଇଁ ଏକ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଗୁରୁବାର ଇସିବି ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ପାଇଁ ଏହାର 15 ଜଣିଆ ଦଳ ଘୋଷଣା କରିଛି। ପରବର୍ତ୍ତୀ ଖବର, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆୟୋଜିତ ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପଦବୀ ପାଇଁ ଏସ୍ଏସ୍ସି ଏମ୍ଟିଏସ୍ 2025ର ଆଧିକାରିକ ବିଜ୍ଞପ୍ତି ଆଜି 26 ଜୁନ୍ 2025ର ଆଧିକାରିକ ବିଜ୍ଞପ୍ତି 26 ଜୁନ୍ 2025ରେ ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯାହା 24 ଜୁଲାଇ 2025 ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ www.ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା: ଏସ୍ଏସ୍ସି ଏମ୍ଟିଏସ୍ 2025 ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନେ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଲା www.ssc.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଲା, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଉ ଏକ ପଦକ୍ଷେପ ନେଇଛି। ଶୁକ୍ରବାର ତିନୋଟି ରାଜ୍ୟରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଦଳ ରାଜ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଛି। ଏପର୍ଯ୍ୟନ୍ତ ଭାଜପା 14ଟି ରାଜ୍ୟରେ ଏହାର ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିଛି, ଯେତେବେଳେ ଜାତୀୟ ସଭାପତି ନିର୍ବାଚନ ପାଇଁ 19ଟି ରାଜ୍ୟରେ ସଂଗଠନ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ଖୁବ୍ ଶୀଘ୍ର ହୋଇପାରେ। ଶୁକ୍ରବାର ଭାଜପା ମହାରାଷ୍ଟ୍ରରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ, ଉତ୍ତରାଖଣ୍ଡରେ କେନ୍ଦ୍ରମନ୍ତ୍ରୀ ହର୍ଷ ମଲ୍ହୋତ୍ରା ଏବଂ ପଶ୍ଚିମବଙ୍ଗରେ ରବିଶଙ୍କର ପ୍ରସାଦଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରିଛି। ପରବର୍ତ୍ତୀ ଖବର, ଭାରତର ଷ୍ଟାର କ୍ରିକେଟରଙ୍କ ରିଙ୍କୁ ସିଂଙ୍କୁ ଉତ୍ତରପ୍ରଦେଶ ସରକାର ଶିକ୍ଷା ବିଭାଗରେ ମୌଳିକ ଶିକ୍ଷା ଅଧିକାରୀ ଭାବରେ ନିଯୁକ୍ତି ଦେଇଛନ୍ତି। ରିଙ୍କୁଙ୍କ ବ୍ୟତୀତ 6 ଜଣ ଅନ୍ୟ ଖେଳାଳିଙ୍କୁ ଭିନ୍ନ ଭିନ୍ନ ବିଭାଗରେ ସରକାରୀ ଚାକିରି ମିଳିଛି। ଏହି ଖେଳାଳିମାନଙ୍କ ମଧ୍ୟରେ ପ୍ରବୀଣ କୁମାର, ରାଜକୁମାର, ଅଜିତ ସିଂ, ସିମରନ ପ୍ରୀତିପାଲ ଓ କିରଣ ବଲିଆନ ସାମିଲ ଅଛନ୍ତି। ରିଙ୍କୁ ସିଂଙ୍କ ପୂର୍ବରୁ ହରଭଜନ ସିଂ, ମହମ୍ମଦ ସିରାଜ, କେଏଲ ରାହୁଲ, ଇଶାନ କିଶାନ, ଉମେଶ ଯାଦବ ମଧ୍ୟ ସରକାରୀ ଚାକିରି ପାଇଛନ୍ତି। କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସରକାରୀ ଚାକିରି ପାଇଥିବା ଅନେକ କ୍ରିକେଟରମାନେ ମାସ ମାସ ଧରି ଚାଲୁଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲରେ ମଧ୍ୟ ଅଂଶଗ୍ରହଣ କରନ୍ତି। ଏପରି ପରିସ୍ଥିତିରେ ଏହି କ୍ରିକେଟରମାନଙ୍କୁ କ୍ରିକେଟ ଖେଳିବା ପାଇଁ ସରକାରୀ ଚାକିରିରୁ କିପରି ଏତେ ଦିନ ଛୁଟି ମିଳିଥାଏ? ପରବର୍ତ୍ତୀ ଖବର, ଭାରତୀୟ ବଜାରରେ ସ୍ପୋର୍ଟସ ମୋଟରସାଇକେଲ ବିକ୍ରି କରୁଥିବା କମ୍ପାନୀ କେଟିଏମ୍ ନିଜ 390 ଆଡଭେଞ୍ଚର ଲାଇଫ୍-ଅନ୍କୁ ଅପଡେଟ୍ କରିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ନିଜର ଏହି ଲାଇନ୍ଅପ୍ରେ ନୂଆ 390 ଆଡଭେଞ୍ଚର ଏକ୍ସର ସ୍ଥାନ ଦେବ। ଅର୍ଥାତ୍ କମ୍ପାନୀ ଭାରତୀୟ ବଜାରରୁ କେଟିଏମ୍ 390 ଆଡଭେଞ୍ଚର ଏକ୍ସର ଯାତ୍ରା ସମାପ୍ତ କରିଦେବ। କେଟିଏମ୍ 390 ଆଡଭେଞ୍ଚର ଏକ୍ସ ପ୍ଲସର ସବୁଠାରୁ ଖାସ୍ କଥା ହେଉଛି, ଏହା ଆଇଏମ୍ୟୁ ଆଧାରିତ ଇଲେକ୍ଟ୍ରୋନିକ୍ସ ପ୍ୟାକେଜ୍ ହେବ, ଯାହା ଷ୍ଟାଣ୍ଡାର୍ଡ କେଟିଏମ୍ 390 ଆଡଭେଞ୍ଚରରୁ ନିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱର ବଦଳି ଯାଇଛି। ଆମେରିକା ଇରାନର ବେସାମରିକ ଶକ୍ତି ପରମାଣୁ କାର୍ଯ୍ୟକ୍ରମ ପାଇଁ 20ରୁ 30 ମିଲିୟନ ଡଲାର ଦେବ ଏବଂ ଏହାପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ମଧ୍ୟ ହଟାଇବ। ଏହାପରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଜାଣେ ନାହିଁ ଯେ ୟୁରାନିୟମ ଭଣ୍ଡାର କେଉଁଠି ଅଛି, କିନ୍ତୁ ଆବଶ୍ୟକ ହେଲେ ସେମାନେ ପୁଣିଥରେ ଇରାନ ଉପରେ ଆକ୍ରମଣ କରିବେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଧମକ, ଜୀବନ ପ୍ରତି ବିପଦ। ଆଇସିସି ଟି-20 ବିଶ୍ୱକପ୍ 2024 ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳଙ୍କୁ ଧମକ ମିଳିଥିଲା, ଯାହା ବିଷୟରେ ରୋହିତ ଶର୍ମା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଧମକ ପାଇଁ ଆମକୁ ହୋଟେଲରେ ବନ୍ଦ କରାଯାଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ବି କୌଣସି ମ୍ୟାଚ୍ ଖେଳାଯାଏ, ତାହା ସର୍ବଦା ଧମାକେଦାର ହୋଇଥାଏ। ଉଭୟ ଦେଶର ପ୍ରଶଂସକଙ୍କ ସହିତ ସମଗ୍ର ବିଶ୍ୱ ଏହି ମ୍ୟାଚ୍ ଉପରେ ନଜର ରଖିଥାଏ। ତ ଆପଣମାନେ କିଛି ସମୟ ଭିତରେ 20ଟି ଖବର ବିଷୟରେ ଜାଣିପାରିଲେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଆପଣମାନେ ମତାମତ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଖବର ମୋ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।